ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳାଙ୍କ ପରିବାର ଲୋକେ ମୃତ ଶରୀରକୁ ମେଡିକାଲ ଛକ ରାସ୍ତାରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର କ୍ଷୀରୋଦ କୁମାର ଦାସ, ADMO ପ୍ରଫୁଲ୍ଲ କୁମାର ଦୀକ୍ଷିତ ଓ ଯାଜପୁର ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଥିଲେ। ସୂଚନା ମୁତାବକ ମଙ୍ଗଳପୁର ଥାନା ହସନପୁର ପଞ୍ଚାୟତ ଚଣ୍ଡିପୁର ଗ୍ରାମର ସରୋଜ କୁମାର ଜେନାଙ୍କ ପତ୍ନୀ ରୁବିସ୍ମିତା ଜେନା ପ୍ରସବ ପାଇଁ ଗତକାଲି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଡାକ୍ତର ଦେଖି ସବୁ ଠିକ୍ ଅଛି, ରାତି ଭିତରେ ପ୍ରସବ ହୋଇଯିବ ବୋଲି କହିଥିଲେ। ଚିକିତ୍ସାଳୟରେ ଡାକ୍ତରଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ଅବହେଳା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ଘର ଲୋକେ ଅଭିଯୋଗ କରିଥିଲେ। ଉତ୍ତ୍ୟକ୍ତ ଲୋକ ମେଡିକାଲ ଗେଟ୍କୁ ଭଙ୍ଗାରୁଜା କରିବା ସହିତ ମୃତଦେହକୁ ଧରି ମେଡିକାଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ହୋଇଯାଇଥିଲା। ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଟାଉନ୍ ପୋଲିସ ପହଞ୍ଚି ମହିଳାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଯାଜପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ, ସଦର ଥାନା ଅଧିକାରୀ ବଂଶୀଧର ବେହେରା, ମଙ୍ଗଳପୁର ଥାନା ଅଧିକାରୀ ଅସିତ କୁମାର ମହାନ୍ତି ଓ ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣା ଜାରି ରହିଥିଲା। ଘଟଣାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ସମ୍ପର୍କରେ ମୃତ ରୁବିସ୍ମିତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ଜେନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏନେଇ ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯଦି ମହିଳାଙ୍କର ଅବହେଳା ବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥାଏ ତେବେ ତଦନ୍ତ ପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ମୋ ଝିଅ, ଯିଏ ତାଙ୍କର ରାତିର ପେନ୍ ହେଲା, ରାତି 12 ବେଳେ ମୋତେ ଫୋନ୍ କଲେ, ବାପା ଆଉ ଏରକମ ତାଙ୍କର ପେନ୍ ହେଉଛି, ଆମେ ମେଡ଼ିକାଲ ନେଇଯାଉଛୁ। ମୁଁ ନେଉ ତମେ ମେଡ଼ିକାଲ ନେଇଚାଲ, ଆମର ତ ଦୂର ବାଟ, ଆଉ ମୁଁ ହେଉଛି ସକାଳେ ଯାଇକି ପହଞ୍ଚିଲି। ସେଠୁ ମୁଁ ଆସିକି 10:11 ବେଳେ ପହଞ୍ଚିଲି। କ'ଣ ପରିସର ଦେଲେ ଚେକ୍ କରିବାକୁ, କହିଲେ ନେଇକି ଯାଅ ଚେକ୍ କରିବ। ଚେକ୍ କରିବାକୁ ଗଲେ ଡାକ୍ତର ସବୁ ପାଟିରେ ଖାଇବାକୁ ପଳେଇଲେ, ତାଙ୍କର ଗୋଟେ ଗୋଟେ ପାଟି ଥିଲା, ପାଟିକି ସବୁ ପଳେଇଲେ। ପଳେଇଲା ପରେ ଆମ ପିଲା ଯିଏ ଥିଲେ ତାଙ୍କ ଦିଅର ଥିଲା, ସେ ଯାଇକି ଚେକ୍ କଲେ। ଚେକ୍ କଲାବେଳକୁ ଡାକ୍ତର କହିଲେ ଯେ ଆମେ 5 ବେଳକୁ ଆସିବୁ। 5 ବେଳକୁ ଆସିଲେ ଚେକ୍ କଲାବେଳକୁ ଗଲାବେଳକୁ ପିଲା କଣ୍ଡିସନ ସିରିୟସ୍ ପୁରା। ଡାକ୍ତର ଯଦି ମନା କରିଦେଇଥାନ୍ତେ ଆମେ ପାରିବୁନୁ ବୋଲି, ତମେ ଦୁସରା ମେଡ଼ିକାଲ ଦେଖ, ଆମେ ଆମର କଟକ ନେଇ ପଳେଇଥାନ୍ତୁ। ମୋର ପିଲାଟା ଆଜି ସିର୍ଜରୀରେ ହେଇଥାନ୍ତା, ମୋ ପିଲାଟା ବଞ୍ଚି ଯାଇଥାନ୍ତା। ଆଜି ବା ସହିତ ଛୁଆଟା ଚାଲିଗଲା ନା, ଏଥିରେ କାହାକୁ ଆପଣ ଦାୟୀ ଦେଉଛନ୍ତି? କାଲି ରାତି 10:00 ପେନ୍ ହେଲା, ଆମେ କାଲି ରାତି 11 ନେଇ ଆସିଲୁ। 11 ପରେ ଆସିଲା ପରେ ଡକ୍ଟର ପଳେଇଲେ, ଡକ୍ଟର କହିଲା ମୋ ଡ୍ୟୁଟି ସରିଗଲାଣି, ମୁଁ ଦେଖିପାରିବିନି, 9 ଦେଖିବେ। 9 କହିଲା ପରେ 9 କହିଲେ ଆମେ ଥକିଗଲୁ ବହୁତ, ଆମେ ଏଇଠି ପାରିବୁନୁ, ସେମାନେ ଦେଖିବେ। ରାତି ସାରା ମୋ ଭଉଣୀ ବହୁତ ପେନ୍ ହେଲା, ତାର ବହୁତ କଷ୍ଟ ପାଇଲା। ଯୋଉ ଟ୍ରିଟମେଣ୍ଟ କରିବାରୁ ଅନହେଳାରୁ ସେ ମାରିଦେଇଛନ୍ତି, ଆଉ ଇଞ୍ଜେକ୍ସନ ବି କିଛି ଦେଇକି ମୋ ଭଉଣୀକି ସେ ମାରିଦେଇଛନ୍ତି। ମୋର ଖାଲି ନ୍ୟାୟ ଦରକାର।